आलोक भोला मोर टुंगुर भोला चित्र देखी आपण माने जानि परथु मु का विषय कहबे जाउछि सेई सच्चरांडी विषय कहबे जाउछि जो सच्चरांडी जोगु आज सोशल मीडिया रे पूरा हुहु मचछि। तो चलो वीडियो टू स्टार्ट करबा। वेलकम टू विजेंद्र महापात्र चैनल। ତତେ କ'ଣ ଲଜ୍ଜା ଶରମ ଟିକେ ନାହିଁ? ସେଟା ତ ପୁଅ ବୟସର ପିଲାକୁ ତୁ ଭଲ ପାଉଛୁ, ତୋ ପିଲା ଅଛି, ପରିବାର ଅଛି, ଛି ଫୁ ରଣ୍ଡି କୋଉଠିକାର। କ'ଣ କହିଲୁ କ'ଣ କହିଲୁ? ବାସ ଆଲୋକ ଭଳ ମୋର ଟୁଙ୍ଗୁର ଭଳ ମୋର। ଆଚ୍ଛା ଭଲଟା କୋଉଠୁ ପାଇଲେ? ମେଡିକାଲ ତାଡ଼ିକାଲ ତାଡ଼ିକାଲ ଛୋଟ ଛୋଟ ପିଲା ମଧ୍ୟ ଏ ଭିଡ଼ିଓ ଦେଖୁଛନ୍ତି। ଆଗାମୀ ପିଢ଼ିକୁ ବର୍ବାଦ କରିବା ପାଇଁ ତମମାନେ ପୁରା ସୁପର। ମିଟିଆ ଭାଇ ତ କହିବାକୁ ନାହିଁ, ମିଟିଆ ଭାଇ ପୁରା କ୍ୟାମେରା ଧରିକିରି ପଛେ ପଛେ ବାଙ୍କି ଧରିକି ବୁଲୁଛନ୍ତି। ସିଏ ହଜାର ଥର ଆଇ ଲଭ୍ ୟୁ କହିବେ, ନେଲା ପରେ ସେ ମୋତେ ଦେଖିଲେ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛ କହିକିରି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ହେଲେ ମୁଁ ବାଧ୍ୟ ହେଲି ସ୍ୱାମୀଟାକୁ ଛାଡ଼ିବା ପାଖେ ଥିଲେ ମୁହଁ କ'ଣ ବାଡ଼େଇ ଫଟେଇ ଦେଇଥାନ୍ତି, ପ୍ରେମ ଝଳ ନାଗିଛି ଏହାକୁ ସୁନ୍ଦର। ହଇରେ ଟୁଙ୍ଗୁରୁ, ତୁ ଶଳାଟି ପୁରା ନାଳୁଆଟି, ତୁ ଫୁଣି ଗୋଲାପ ଫୁଲ ଧରିକିରି ପଛରେ ଗୋଳଉଥିଲୁ। ସବୁଠି ଏମିତି ମୋ ପାଖରେ ଏମିତି କେତେ ପକେଟରେ ପଇସା ଥିଲା ଯେ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦିଏ, ମୋତେ ଖାଇବାକୁ ମିଳୁନି, ମୁଁ କ'ଣ ପାଇଁ ତାକୁ ଦେବି, ମୋତେ ଖର୍ଚ୍ଚ ମିଳୁନି, ମୋତେ ମୁଁ ତାକୁ ଏମିତି କ'ଣ ଗୋଲାପ ଫୁଲ ଦେବି? ତୁ ବଡ଼ ନାଳୁଆଟିରେ ମନେ ହେଉଛି ପାଇଟା ମାରିଦେଇ ଆବେ, ଯେତେବେଳେ ବର୍ଷା ହାତ କାଟିଦେଲା କହିକିରି ମିଡ଼ିଆ ପାଖରେ ଥିଲା ସେତେବେଳେ ତୁ ଫୋନରେ କ'ଣ କହୁଥିଲୁ ବେ? ମୁଁ ତ ରାଜି ଅଛି ନା, ତୁ କ'ଣ ପାଇଁ ଇଣ୍ଟେନସନ କ'ଣ ପାଉଛୁ? ହାତ ଗୋଡ ଯଦି ଟିକେ କାଟିଦେବୁ ନା ତୁ ପ୍ରାଣ ଖାଇଦେ ହେଲା। ଡରିଗଲି, ଏ ଦୁଇ ଜଣ ବେଧୁଆ ବେଧେ ଯାକ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଗୀତ ଗାଡ଼ୁଛନ୍ତି, ଏଟାକୁ ଥାନାରେ ମାରିବା ଦରକାର। ଗୀତ ଗାଡ଼ିକିରି ପୁରା ନଗେଇ ଦେଇଦିଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଘରେ ଶୁଣିବୁ ଟୁଙ୍ଗୁରୁ ଭୋଳର ପ୍ରେମ। ବଡ଼ ବଡ଼ ଚ୍ୟାନେଲ ମାନେ ଏମାନଙ୍କୁ ନେଇକିରି ଭିଡ଼ିଓ ବନାଉଛ, ଗୀତ ବନାଉଛ, ସେମାନେ ତମ ନହେଲେ ଭାବିଦିଅ କି ତମ ଘରେ ମଧ୍ୟ ପିଲା ଅଛନ୍ତି, ମାଇକିନା ଅଛନ୍ତି, ସେମାନେ ମଧ୍ୟ ଏରାକା ଶିଖିବେ। ଅଟୋବାଲା ଟିକେ ଅଟୋ ଚଲାଉଛୁ ହେଲେ ସେମାନଙ୍କ ଉପରେ ମଧ୍ୟ ଲୋକମାନେ କହିବାକୁ ଲାଗିବେ, ସେଟା ତମମାନେ ପୋଲିସରେ ନେଇକି ଦେବା କଥା ତମମାନଙ୍କୁ, ସେଟା ଆଗାମୀ ପିଢ଼ିକୁ ବର୍ବାଦ କରିବାକୁ ତମମାନେ। ଟୁଙ୍ଗୁରୁ ଭଳ ବର୍ଷା ଭଳ ତମେ ଦୁଇ ଜଣ ପାଇଁ ମା ମାଉସୀ ମାନେ ମଧ୍ୟ ଅଟୋରେ ବସିପାରିବାନି, ତମମାନେ ବନ୍ଦ କରିଦିଅ ଏରାକ, ନହେଲେ ପୋଲିସ ଥାନାରେ ପଶିଛ ହେଲା। ସେଟା ତମମାନ ଯୋଗୁଁ ଅଟୋବାଲା ମଧ୍ୟ କେଉଁ ଅଟୋବାଲା ମଧ୍ୟ ଅଟୋ ନାକୁ ଡରୁଛନ୍ତି, ମା ମାଉସୀ ମାନେ ଡରୁଛନ୍ତି ଅଟୋରେ ବସିବାକୁ, ଧନ୍ଦା ନଗେଇଛ ବଳ।